हनुमान प्लस बारश दुई सौ आठ दु तरी छिकल टू दर्घ्य बीजिकल टू प्रस्त सीजिकल टू उच्चता प्लस उच्चता ଆମର ଗଣିତ ଶିକ୍ଷକ ନାହାନ୍ତି, ଆଗରୁ ଥିଲେ ଜିତେନ୍ଦ୍ର ସାର୍, ଯେହେତୁ ତାଙ୍କର ବଦଳି ହେଇଗଲା ତେଣୁ ସେ ଚାଲିଗଲା ପରେ ଆମକୁ ଶ୍ରୀକାନ୍ତ ସାର୍ ପାଠ ପଢ଼ାନ୍ତି ଆଉ ସେ ବି ଭଲ ପଢ଼ାନ୍ତି, କିନ୍ତୁ ଯେହେତୁ ଶ୍ରୀକାନ୍ତ ସାର୍ଙ୍କର ଅଲଗା କ୍ଲାସ୍ ବି ରହିଯାଉଛି, ଯେ ପ୍ରାଇମେରୀ ଟିଚର୍ ତେଣୁ ତାଙ୍କର ଡବଲ୍ ଥିବାରୁ ସେ ତ ଆମକୁ ଟେନ୍ଥ କ୍ଲାସ୍କୁ ଆଉ ପଢ଼େଇ ପାରୁନାହାନ୍ତି, ତେଣୁ ଆମର ବାହାରୁ ଗୋଟେ ଟିଚର୍ ଆସିକି ଆମର ମିଟିଂ ଦ୍ୱାରା ତାଙ୍କୁ ଡକା ହେଇକି ସେ ପଢ଼ାନ୍ତି ଆମକୁ। ଯେହେତୁ ଆମ ସାର୍ ଯେଉଁ ସରପଞ୍ଚ ସାର୍ ଆମକୁ ଆସନ୍ତି ଦେଖିବା ପାଇଁ କି ପିଲାମାନେ କେମିତି ପଢ଼ୁଛନ୍ତି କେମିତି ଅଛନ୍ତି, ତେଣୁ ସେ ଦେଖିଲେ ଯେ ଆମର ମ୍ୟାଥ୍ କ୍ଲାସ୍ ଠିକ୍ସେ ହେଇପାରୁନି, ତେଣୁ ବାଧ୍ୟ ହୋଇ ସିଏ ବି ଚାହିଁଲେ କି ଯେହେତୁ ମୁଁ ମ୍ୟାଥ୍ରେ ଭଲ ପାରିବି ତେଣୁ ମୁଁ ମ୍ୟାଥ୍ ନିହାତି ପିଲାମାନଙ୍କୁ ପଢ଼େଇବି, ତେଣୁ ସେବେଠାରୁ ଆମକୁ ସିଏ ଆସି ପଢ଼ାଉଛନ୍ତି, ଭଲ ବି ପଢ଼ାଉଛନ୍ତି, ଆମେ ଭଲ ବି ବୁଝିପାରୁଛୁ। ଆଉ ଗୋଟେ ମୋ ସ୍କୁଲକୁ ଭିଜିଟିଙ୍ଗରେ ଆସିଥିଲି, ଦେଖିଲି ପିଲାପିଲି ଠିକ୍ ଠାକ୍ ଖାଉଛନ୍ତି କି ନାହିଁ, କି ପଢ଼ୁଛନ୍ତି କି ନାହିଁ, ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି କି ନାହିଁ, ଠିକ୍ ଶିକ୍ଷକ ଶିକ୍ଷୟିତ୍ରୀ ଡ୍ୟୁଟି କରୁଛନ୍ତି କି ନାହିଁ। ମୁଁ ଆସିଥିଲି ଦେଖିଲେ ସବୁ ଠିକ୍ ଠାକ୍ ଅଛି, କିନ୍ତୁ ଏ ସ୍କୁଲର ଗଣିତ ଶିକ୍ଷକଙ୍କର ଅଭାବ ଅଛି, ଯାହାକି ପିଲାମାନେ ମୋତେ ବି କମ୍ପ୍ଲେନ୍ କଲେ, ସାର୍ ଏମିତିଆ ଆମ ସ୍କୁଲର ଗଣିତ ଶିକ୍ଷକ ଜଣେ ନାହାନ୍ତି, ନିହାତି ଆମ ସ୍କୁଲକୁ ଗଣିତ ଶିକ୍ଷକ ଜଣଙ୍କର ଦରକାର। ପିଲାଙ୍କୁ ପଢ଼େଇଲେ ମୋତେ ବହୁତ ଭଲ ଲାଗିଲା, ଏବଂ ଯେହେତୁ ମୁଁ ଏଇ ସ୍କୁଲର ନିଜେ ଅଧ୍ୟୟନ କରିକି ଯାଇଛି, ଏଇ ସ୍କୁଲର ଏଇ ପଞ୍ଚାୟତର ମୁଁ ବାସିନ୍ଦା, ଏ ପିଲାଙ୍କର ସ୍କୁଲ ପିଲାଙ୍କର ଏବଂ ସ୍ୱାସ୍ଥ୍ୟ ଶିକ୍ଷା ଏ ପ୍ରତି ମୋର ବହୁତ ଆନ୍ତରିକତା ଅଛି। ସେଥିପାଇଁ ତାଙ୍କର ଗୋଟିଏ ଦୁଇଟା କ୍ଲାସ୍ କଲି, ଜ୍ୟାମିତି ଗୋଟେ କ୍ଲାସ୍ କଲି ଏବଂ ବୀଜଗଣିତ ଗୋଟେ କ୍ଲାସ୍ କଲି। ସିଧା କଥା ହେଲା, ଶିକ୍ଷାର ଯେ ମହତ୍ତ୍ୱ ଜାଣିଛି ସେ ସବୁକିଛି ଦେଇପାରିବ, ଏଇଟା କିଛି ଶିକ୍ଷା ଭୁଲ ଭାଲ ଦେବେନି, ଯିଏ ଦେବ ଠିକ୍ ଠାକ୍ ଦେବେ, ଏଇଟା ଦେଲେ କିଛି ଅମଙ୍ଗଳ ନୁହେଁ, କାହାର କିଛି ବି କ୍ଷତି ହୁଏ ନାହିଁ। ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି, ବହୁତ ଭଲ ମୋତେ ଲାଗୁଛି, ମୋ ମାଇଣ୍ଡ ବି ବହୁତ ଭଲ ଲାଗୁଛି। ପିଲା ବହୁତ ରେସପଣ୍ଡ କରୁଛନ୍ତି, ପିଲା ବି ରିକ୍ୱେଷ୍ଟ କରୁଛନ୍ତି ସାର୍ ଆଉ ବେଳେବେଳେ ଆସିକି ଆମକୁ ଟିକିଏ ଆମର କଷ୍ଟ କଷ୍ଟ କ୍ୱେଶ୍ଚନ୍ ଟିକିଏ ସମାଧାନ କରନ୍ତୁ, ସରଳ କରନ୍ତୁ। ଭଲ ପଢ଼ନ୍ତି, ସେ କିଛି ଦିନ ହେଲା ଆମେ ଯେହେତୁ ଆମ ସ୍କୁଲର ଟିଚର୍ ମ୍ୟାଥ୍ ଟିଚର୍ ନାହାନ୍ତି, ଏ ପ୍ରତାପ ସାର୍ ଯିଏ ଆସନ୍ତି ଆଗରୁ ଆମ ଗାଁର ଜଣେ ଟିଚର୍ ସେ ଆସନ୍ତି ପଢ଼ାନ୍ତି, ଇଏ ଆମ ସବୁ ସରପଞ୍ଚ ସାର୍ ଆସି ଆମକୁ ଭଲ ପଢ଼େଇଲେ, ଭଲଙ୍କର ବୁଝେଇଲେ, ଆମେ ବି ତାଙ୍କର ଭଲଙ୍କର ବୁଝେଇ ପାରିଲୁ। ଆମେ କିନ୍ତୁ ଆମର ନିହାତି ଜଣେ ମ୍ୟାଥ୍ ଟିଚର୍ ଦରକାର, ସେଥିପାଇଁ ଆମେ ସାର୍ଙ୍କୁ କହୁଛୁ, କିନ୍ତୁ ଆମକୁ କେହି ମ୍ୟାଥ୍ ଟିଚର୍ ଆସୁନାହାନ୍ତି, ଇଏ ଯେହେତୁ ଆସି ବୁଝାଉଛନ୍ତି, ସରପଞ୍ଚ ସାର୍ ଆସି ଆମକୁ ଭଲଙ୍କର ବୁଝାଉଛନ୍ତି। ଆମ ସରପଞ୍ଚ ସେ ବିଭିନ୍ନ ସ୍କୁଲ ଯାଆନ୍ତି ଏବଂ ଅଙ୍ଗନବାଡ଼ି ମଧ୍ୟ ଯାଆନ୍ତି, ପିଲାମାନେ କେମିତି କ'ଣ ପଢ଼ୁଛନ୍ତି ଏସବୁ ପରିଦର୍ଶନ କରିବା ପାଇଁ ସମସ୍ତ ସ୍କୁଲମାନଙ୍କୁ ବି ଯାଆନ୍ତି। ଆଉ ଯେହେତୁ ଏ ବରଣ୍ଡୁଆ ସ୍କୁଲରେ ଏଠି ବର୍ତ୍ତମାନ ଗଣିତ ଶିକ୍ଷକର ଆବଶ୍ୟକତା ଅଛି, ଯେହେତୁ ଗଣିତ ଶିକ୍ଷକ ନାହାନ୍ତି, ଆମ ସରପଞ୍ଚ ଟିକେ ପିଲାମାନଙ୍କୁ ଶିକ୍ଷାଦାନ ଦେଉଥିଲେ, ପିଲାମାନେ ବି କହୁଛନ୍ତି ଯେ କି ହଁ ସରପଞ୍ଚ ସାର୍ ଭଲ ପଢ଼େଇଲେ, ଭଲ ବୁଝେଇଲେ। ମଧ୍ୟ ମୋର ଅନୁରୋଧ, ଟିକେ ସ୍କୁଲକୁ ଗୋଟେ ଗଣିତ ସ୍କୁଲର ଆବଶ୍ୟକତା ଅଛି, ଯେତେ ଶୀଘ୍ର ସ୍କୁଲକୁ ଗୋଟେ ଶିକ୍ଷକ ଆସିପାରିବ, ପିଲାମାନେ ଉପକୃତ ହୋଇପାରିବେ। ସରପଞ୍ଚ ଆଜ୍ଞା, କେତେଟା ସରପଞ୍ଚ ଏଭଳି ପିଲାମାନଙ୍କୁ ସ୍କୁଲରେ ବୋଲି ଶିକ୍ଷାଦାନ ଦେଉଛନ୍ତି, ଆଉ ସେଭଳି ସରପଞ୍ଚ ମୁଁ ଦେଖିବାରେ ବହୁତ କମ୍। ଆଉ ଯେହେତୁ ଆମ ସରପଞ୍ଚ ଶିକ୍ଷିତ ଏବଂ ଗଣିତରେ ପିଲାମାନଙ୍କୁ ଭଲ ଶିକ୍ଷାଦାନ ଦେଇପାରନ୍ତି ଏବଂ ତାଙ୍କୁ ଜଣା ଅଛି, ସେଥିପାଇଁ ସେ ପିଲାମାନଙ୍କୁ ଭଲ ଶିକ୍ଷାଦାନ ଦେଇଛନ୍ତି, ଆଉ ପିଲାମାନଙ୍କର ପ୍ରତିକ୍ରିୟା ଏବଂ ସରପଞ୍ଚ ସାର୍ଙ୍କ ପାଖରୁ ଭଲ ପାଇପାରିଛନ୍ତି।